ସାଙ୍ଗମାନେ ଏଇ ପିଲା ଟିକଟକ୍ରେ ଏକ ଭିଡିଓ ଦେଖୁଛି କି ଟେନିସ୍ ବଲ୍କୁ କଣା କରି କାର୍ର ଲକ୍ରେ ଦୁଇଥର ଦବାଇଲେ କାର୍ର ଲକ୍ ଖୋଲିଯାଉଛି। ଆପଣଙ୍କ ପରି ଏ ପିଲାକୁ ମଧ୍ୟ ଏ ଭିଡିଓ ଉପରେ ଜମାରୁ ବିଶ୍ୱାସ ହେଉନି। ଆଉ ଏ ଭିଡିଓ ସତ ନା ମିଛ ଜାଣିବା ପାଇଁ ଏ ପିଲା ମଧ୍ୟ କିଛି ଟେନିସ୍ ବଲ୍ ଆଣୁଛି, ତାପରେ ଟେନିସ୍ ବଲ୍ରେ କିଛି ସମୟ ଖେଳୁଛି, ଆଉ ଏବେ ଗୋଟିଏ ଟେନିସ୍ ବଲ୍କୁ ନେଇ ଛୁରୀରେ ଟେନିସ୍ ବଲ୍କୁ କଣା କରୁଛି। ବଲ୍କୁ କଣା କରିସାରିଲା ପରେ ଟେନିସ୍ ବଲ୍କୁ ନେଇ କାର୍ ପାଖକୁ ଯାଉଛି ଏବଂ କାର୍ର ଡୋର୍ ଲକ୍ ପାଖରେ ନେଇ ବଲ୍କୁ ଦୁଇଥର ଦବାଉଛି। ସାଙ୍ଗମାନେ ଆପଣମାନଙ୍କୁ କ'ଣ ଲାଗୁଛି, ଏ ପିଲାର ମଧ୍ୟ କାର୍ର ଲକ୍ ଖୋଲିଯିବ ତାହା ନିହାତି ଭାବରେ ଜାଣିବା, କିନ୍ତୁ ତା ଆଗରୁ ଏହି ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହଁ କମେଣ୍ଟରେ ନିଜ ନାଁ ଲେଖିଦିଅନ୍ତୁ। ସାଙ୍ଗମାନେ ଏ ପିଲାର ମଧ୍ୟ କାର୍ର ଲକ୍ ଖୋଲିଯାଉଛି, ଯାହାକି ଗଜବିହାର।